ମାଲିକେ ଜୟ ଜଗନ୍ନାଥ। ଆସନ୍ତୁ ଦର୍ଶନ କରିବା ଜଗତର ନାଥ ଜଗନ୍ନାଥଙ୍କୁ। ଶଙ୍ଖକ୍ଷେତ୍ର ନୀଳାଚଳ ଧାମ ପୁରୀରେ ଆସନ୍ତୁ। ଜଗନ୍ନାଥ ମାଲିକେ ଆଜି ଆମେ ବାହାରିଲୁ ବର୍ତ୍ତମାନ ଦି ଭାଇ, ସେ ହେଉଛି ମୋ ସାନ ଭାଇ। ଆମେ ବର୍ତ୍ତମାନ ଯାଉଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଆଗକୁ ଚାଲନ୍ତୁ ଯିବା। ନିହାତି ଆଜି ଜଗନ୍ନାଥର ନାଥ ଜଗନ୍ନାଥଙ୍କୁ ଦର୍ଶନ କରାଇବି ନିହାତି ରୂପରେ। ତାଙ୍କ ମନ୍ଦିର ଆଉ କେମିତି କ'ଣ ହେଇଛି ତାଙ୍କ ପରିକ୍ରମା ଦେଖେଇବି। ଜୟ ଜଗନ୍ନାଥ। ଆସ ଆମେ ଏବେ ଆସି ପହଞ୍ଚିଗଲୁ ସିଂହଦ୍ୱାରରେ, ଯେଉଁ ଦ୍ୱାରରେ ପ୍ରବେଶ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। 22 ପାହାଚ ଦେଇ ଯିବା ସମୟରେ ପ୍ରଥମ ପାହାଚରେ ଏକ କଳା ମୁଗୁନି ପଥର ଅଛି, ଯାହାକୁ ସ୍ପର୍ଶ କରି ଆମେ ଭିତରକୁ ଯାଇଥାଉ, ଜଗନ୍ନାଥଙ୍କୁ ଦର୍ଶନ କରିଥାଉ। ଫେରିବା ସମୟରେ ସେ କଳା ମୁଗୁନି ପଥର ଦେଇ କଦାପି ଆସିବେ ନାହିଁ, କାରଣ ଯିବା ସମୟରେ ଆମ ପାପ କ୍ଷୟ ହୋଇଯାଇଥାଏ।